ସାଙ୍ଗମାନେ, ମିଡିଲ କ୍ଲାସ ଲୋକମାନଙ୍କର ସବୁଠାରୁ ବଡ ଭୁଲ କଣ ଜାଣିଛ? ସେମାନେ ଛୋଟ ଛୋଟ କଥାରେ ଝଗଡା ଆରମ୍ଭ କରିଦେବେ। ତମେ ମାନେ ନିଜେ ଦେଖିଥିବ, ଯେଉଁମାନଙ୍କ ଘରେ 1000 ଟଙ୍କା ଖାଇବାକୁ ନଥିବ, ସେମାନେ ଲାଖେ ଟଙ୍କା ଖର୍ଚ୍ଚ କରିଦେବେ ଝଗଡା ପାଇଁ। କଣ ପାଇଁ ଝଗଡା କରିବ କହିଲ? ଆରେ, ହଜାର ରାସ୍ତା ଅଛି ସମାଧାନ କରିବା ନାଗି। ତମର ଯଦି ଅଧିକ ଅର୍ଜୁନ ସାଜିବାର ଇଚ୍ଛା ଅଛି, ତମ ଗାଣ୍ଡର ଅଧିକ ଦମ ଅଛି, ତ ଡାଇରେକ୍ଟ କୋର୍ଟକୁ ପଳାଅ, ଡାଇରେକ୍ଟ ପୋଲିସ ଷ୍ଟେସନ ପଳାଅ। ନା, ଶେଷରେ ଯିବେ ପଇସା ଦେବା ପାଇଁ। କି ସେ ଶ୍ୱଶୁର ପୁଅ କଣ କରିଦେବେ, ତାକୁ ପଇସା ଦେବା ପାଇଁ ଯିବ। ତମର ଯଦି ବାଳ ଉପରେ ଅର୍ଜୁନ ସାଜିବାର ଇଚ୍ଛା ଅଛି, ତ ସବୁ ଜାଗାରେ ସାଜ ନା। ଖାଲି ଗାଁରେ ସାଜିଲେ କଣ ହବ? ଗାଁରେ ଯଦି ତମକୁ କିଏ କହିଦେଲା, ତମେ କଣ କହିବ? କଣ ହେଲା? ସିଏ ମତେ ମାଗିଆ କହିବ, ତାର ଛଡ଼ା ମୁଣ୍ଡ ଫଟେଇ ଦେମି। କିନ୍ତୁ ସେଠିକି ଗଲେ, ସାର୍, ନା, ଆଉ ସେକେଣ୍ଡ ଟାଇମ୍ ହବନି। କିଏ କଣ ପାଇଁ? ଭାଇ, ଯଦି ଅର୍ଜୁନ ସାଜିବାର ଇଚ୍ଛା ଅଛି, ସବୁ ଜାଗାରେ ଅର୍ଜୁନ ସାଜ। ବୁଝିପାରିଲ ନା କଣ? ଖାଲି ଏ ଗାଁରେ ସାଜିଲେ କିଛି ହବନି। ଆଚ୍ଛା କହିଲ, ଝଗଡ଼ା କଲେ କାହାର ଫାଇଦା ହଉଥାଏ? ନା ତାର ଫାଇଦା ହଉଥାଏ, ନା ତମର ଫାଇଦା ହଉଥାଏ? ନା ତାକୁ ବିଶ୍ୱ ପୁରସ୍କାର ମିଳିଥାଏ, ନା ତମକୁ ବିଶ୍ୱ ପୁରସ୍କାର ମିଳିଥାଏ? ଝଗଡ଼ା କରିବ କଣ ପାଇଁ? ମୁଁ ତମମାନଙ୍କୁ ଗୋଟିଏ କଥା କହିବା ନାଇଁ ଚାହୁଁଛି। ତମମାନଙ୍କ ପାଖରେ ଯଦି କୌଣସି ରାସ୍ତା ନାହିଁ, ତାହେଲେ ଝଗଡ଼ା କଲ, ସେଟା ହେଲା ଅଲଗା କଥା। ଏଠି କିନ୍ତୁ ହଜାର ହଜାର ରାସ୍ତା ଥାଇ ତାପରେ ବି ତମେ ଝଗଡ଼ା କରୁଛ ଛୋଟ ଛୋଟ କଥାରେ। କଣ ତା ମାନେ କହିଲ? ବୋକା ଚୋଦାର ପ୍ରମାଣ ଦଉଛ, ବାକି କିଛି ନା। ଜୟ ଜଗନ୍ନାଥ।